ଥରେ ଦିନେ ପ୍ରଭୁ ଶ୍ରୀକୃଷ୍ଣ ଆଉ ଅର୍ଜୁନ ଏକ ଗଛର ତଳେ ବସିଥିଲେ। ସେତେବେଳେ ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ପ୍ରଭୁ ମାଧବ, ଏହି କଳିଯୁଗରେ ଲୋକେ ଆପଣଙ୍କୁ କେତେ ପ୍ରେମ ଓ ଶ୍ରଦ୍ଧାରେ ପୂଜା କରୁଛନ୍ତି, ନାମ ଜପ କରୁଛନ୍ତି, ନିୟମ ମାନୁଛନ୍ତି। ଏହା ଦେଖି ମୋର ମନ ଭକ୍ତିରେ ଭରିଯାଏ। ହେ ପାର୍ଥ, ମୁଁ ଲୋକଙ୍କର କଥାକୁ ନୁହେଁ, ତାଙ୍କର ମନକୁ ଦେଖେ। ଯେ ମୋତେ ପୂଜା କରେ କିନ୍ତୁ ମନରେ ଲୋଭ, କ୍ରୋଧ ଓ ଅହଙ୍କାର ଧରି ରଖେ, ସେ ପୂଜା ମୋ ପାଖକୁ ପହଞ୍ଚେ ନାହିଁ। ହେ ଅର୍ଜୁନ, ଧର୍ମ ଉପବାସରେ ନୁହେଁ, ଧର୍ମ କରୁଣାରେ। ଧର୍ମ ଲୋକ ଦେଖାଣିଆ ଆଚାରରେ ନୁହେଁ, ଧର୍ମ ନିଷ୍କାମ କର୍ମରେ। ଯେ ମନୁଷ୍ୟ ନିଜ ମନକୁ ଶୁଦ୍ଧ କରେ, ସେ ଯେଉଁ କାମ କରୁଥାଏ, ସେଇ କାମ ମୋର ସତ୍ୟ ପୂଜା। ହେ ପାର୍ଥ, ମୋତେ ଖୁସି କରିବାକୁ ହେଲେ ଲୋକ ଦେଖାଣିଆ ଧର୍ମ ନୁହେଁ, ସତ୍ୟ ଜୀବନରେ ଚାଲିବାକୁ ପଡ଼େ।